ତୃତୀୟ ଶ୍ରେଣୀକୁ ସାହିତ୍ୟ ବହିକୁ ଅତିକ୍ରମ କରିବା ପିଲାମାନେ। ହଁ, ଦ୍ୱିତୀୟ ଶ୍ରେଣୀର ପାଲା ଏଠାରେ ରଖୁଛି, ତୃତୀୟ ଶ୍ରେଣୀକୁ ଏବେ ଆରମ୍ଭ କରୁଛି। ଆମ ଦେଶଟିର ନାମ କିସ ଯେ ଓଟଇ, ଆମ ରାଜ୍ୟଟିର ନାମ କହିବା ବୁଝାଇ। ଜନ୍ମଭୂମିର ଚରଣ କିଏ ଦିଏ ଧୋଇ, କେଉଁ କାମ କଲେ ଦେଶେ ନା ଯେ ରୋହଇ। ହାଡ଼କ୍ଲି ମାରିଅଛ ଯେ ମୁଁ ଝିଅ ଗୋଟି ମୋର, ଠିଆ ହୋଇଦେବ ଚାରି ପ୍ରଶ୍ନର ଉତ୍ତର। ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ, ନହିଲେ ବଗିଚାରେ କେତେ ଅଛେ କାମ। ଝିଅ, ଆମ ଦେଶର ନାମ କ'ଣ? ଧନ୍ୟବାଦ, ତାଳିରେ ଦିଅ। ଆମ ରାଜ୍ୟର ନାମ କ'ଣ ଝିଅ? ହଁ, ଗୋଟେ ତାଳି ହଉ। ନମ୍ବର କୁ ଆସ। ଆମ ଜନ୍ମଭୂମିର ପାଦ କିଏ ଧୋଇଦେଉଛି? ଜେନିଅ ଠିଆ କରି କହିବ ପିଲାମାନେ, ବସ ତସ କହିବେ। ବାପା, ଆମ ଏଇ ଯେଉଁ ଜନ୍ମଭୂମି ଅଛି, ତାର ପାଦଟା କିଏ ଧୋଇଦେଉଛି? ଧନ୍ୟବାଦ, ତାଙ୍କର ତାଳି ଦେଉ। ଆମେ କ'ଣ କଲେ ଆମ ଦେଶରେ ନାଁ ରଖିପାରିବା, ନମ୍ବର ଘରକୁ ଆସିବା? ପିଲେ କି କହିପାରିବ ଚତୁର୍ଥ ଶ୍ରେଣୀ ତୃତୀୟ ଶ୍ରେଣୀ? ଆମେ ଭଲ କାମ କଲେ ଆମ ଦେଶରେ ନାଁ ରଖିପାରିବା। ଭଲ କି ସବା ହଁ କି ନାଇଁ? ଆସ ଆମେ ଅନ୍ୟ ପାଠ ବି ଯିବା ନାଇଁ। କରିମ କୃପା ସିନ୍ଧୁ ଘର କେବଣ ଗାଁରେ, କେବଣ ଗାଁରେ, ସମାଜ ହାସିନା କେଉଁଠାରେ ପଡ଼ୁଥିଲେ। କରିମର କୁକୁଡ଼ାକୁ କିଏ ସେ ଖାଇଲା, ଜଣେ ବେଣୀଙ୍କ ମଧ୍ୟରେ ଝାମଳା ଯେ ହେଲା। ତୃତୀୟ ଶ୍ରେଣୀର ଯେତେ ଭଉଣୀ ଭାଇ, ପାଠ ପଢ଼ୁଛୁ କି ଟିଭି ଦେଖୁଅଛୁ ତୁଇ? ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ, ନହିଲେ ଧାନ କ୍ଷେତେ କରୁଥିବୁ କାମ। ଝିଅ ଠିଆ ହେଲା ବାପା, ଠିଆ ହେଲା ବାପା। ଆଚ୍ଛା, କରିମ କୃପା ସିନ୍ଧୁଙ୍କର କେଉଁ ଗାଁରେ ଘର ପିଲେ କିଏ ଜାଣିଛ? ହାତ ଟେକ ତୃତୀୟ ଶ୍ରେଣୀ। ମନେ ରଖ, ପଳାଅନି, ମୁଁ ସମସ୍ତଙ୍କୁ ଉତ୍ତର କହିଦେବି। ନରସିଂହପୁର ଗାଁରେ। କେଉଁ ଗାଁରେ? କରିମ ରଖିଥିଲେ କୁକୁଡ଼ା, କୃପା ସିନ୍ଧୁ ରଖିଥିଲେ କୁକୁର, ତା ନାଁ ହଉଛି କାଳିଆ। କ'ଣ ନାଇଁ? ସୋମା ହାସିନା କେଉଁ ଶ୍ରେଣୀରେ ପଢ଼ୁଥିଲେ କିଏ ଜାଣିଛ? ହାତ ଟେକା। ଆମ ସର୍ଟ କ୍ୱେଶ୍ଚିନ୍, ତୃତୀୟ ଶ୍ରେଣୀ ସାହିତ୍ୟ ବହି। ମନେ ରଖ, ତାଙ୍କ ଗାଁ ସରକାରୀ ଉପର ବିଦ୍ୟାଳୟ ତୃତୀୟ ଶ୍ରେଣୀରେ ସେମାନେ ପାଠ ପଢ଼ୁଥିଲେ ନା ପିଲାମାନେ? ଆସ ଏବେ ଆମେ ସାନ ସିନା ଦାନ ମହାନ ପାଠକୁ ଯିବା। ତାର ସାତ ସର୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ବହି ଭିତରେ, ଆମେ ତାକୁ ଟିକେ ଆଲୋଚନା କରି ଜାଣିବା କି ନାଇଁ? ହଁ, କୋଣାର୍କ ମନ୍ଦିର କିଏ ତିଆରି ଅଛନ୍ତି, କେଉଁ ସ୍ଥାନେ ମନ୍ଦିର ତିଆରି ହୋଇଛି? ଏ ଦେଖିବାକୁ ଏ ମନ୍ଦିର କେଉଁ ପରି ଥିଲା, କାହା ପୂଜା ପାଇଁ ମନ୍ଦିର ତିଆର ହୋଇଲା? ଘର ମାଝେ କାହା ପାଇଁ ଦେଇଛି ଜୀବନ, ଭଲ କରି ସାହିତ୍ୟ ବିତି ଏବେ ଶୁଣା। ତୃତୀୟ ଶ୍ରେଣୀର ଯେତେ ପିଲାମାନେ ମୋର, ଭଲ କରି ଶୁଣୁଥିବ ପ୍ରଶ୍ନର ଉତ୍ତର। ବାବା ଠିଆ ହେଲେ, ତମେ ଧନବାଳି, ତାଙ୍କ ପଛ ପିଲା ବାବୁ କହୁଛି, ତମେ ବସ। ଆମ କୋଣାର୍କ ମନ୍ଦିର କିଏ ତିଆରି କରିଛନ୍ତି? ମନ ଦେଖିକି ପିଲାମାନେ ଶୁଣ, ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ଏହି କୋଣାର୍କ ମନ୍ଦିର ତିଆରି କରି ଅଛନ୍ତି। କିଏ ତିଆରି କରିଛନ୍ତି? ଲାଙ୍ଗୁଳା ନରସିଂହ। ବସ, ଏ ମନ୍ଦିରଟି ଝିଅ କେଉଁଠି ତିଆରି ହେଲା? ଆମେ ତୃତୀୟ ଶ୍ରେଣୀ ସାହିତ୍ୟ କୋର୍ସ ଅଛୁ। ଚନ୍ଦ୍ରଭାଗା ମୁହାଣରେ। କୋଉଠି ଏ ମନ୍ଦିର ଦେଖିବାକୁ କେମିତି ଥିଲା ପିଲାମାନେ କିଏ କହିପାରିବ? ଏକ ଚଳନ୍ତା ରଥ ପରି। କେମିତି ମନ୍ଦିର କେଉଁ ଦେବତା ପୂଜା ପାଇଁ ତିଆରି କରାଗଲା ପିଲାମାନେ?
ଟିକେ ଛାଡ଼ିବିନି ସାର୍, ସାର୍ ଡିଷ୍ଟର୍ବ ହୋଇଯିବ ନା, ସବୁ ଏକା ଗୁଟେ ଗୁଟେ ଛାଡ଼ିବେ। ସେ ଝିଅ କହିବେ, ହଁ ତାଳିଟେ ଦିଅ, ତାଙ୍କ ନାଁ ତାଳି ଦିଅ। ଏକ ଚଳନ୍ତା ରଥ ପରି ସେ ମନ୍ଦିର ଦେଖାଯାଉ ଥିଲା ନାହିଁ। ଧରମା କା ପାଇଁ ଜୀବନ ଦେଲା ସେ ପ୍ରଶ୍ନକୁ ଆମେ ନେବା ସାର୍କିଲି ବାଲା ଝିଅମାନଙ୍କ ପାଇଁ। ଆଉ ଠିଆ ହେଲା ତମେ ଝିଅ, ଏ ଧରମା ବାବୁ କା ପାଇଁ ଜୀବନ ଦେଲେ? ରେ ବାର ବରଷର ବଢ଼େଇ ପିଲା ଗୋ ବଢ଼େଇ ପିଲା, ଦେଶବାସୀ ଲାଗି ଜୀବନ ଦେଲା, ଜୀବନ ଦେଲା କା ପାଇଁ? ସେ ଝିଅ କହିବେ, ଧନ୍ୟବାଦ, ସ୍ୱାଗତ କର। ବସ ବସ ଝିଅ, ବାର ବର୍ଷର ବଢ଼େଇ ପିଲା ଦେଶ ଜାତି ଭାଇଙ୍କ ପାଇଁ ସେ ଜୀବନ ଦେଇ ଅଛି ନା? ପିଲାମାନେ ଆସ, ଆମେ ପରବର୍ତ୍ତୀ ପାଠ କୁନାବଣି ପାଠକୁ ଯିବା, ତାପରେ ଆମେ ଜଣା ଅଜଣାକୁ ଯିବା ନାଇଁ। ହଉ, କୁନାବଣିକୁ ଦେଖିଲା କେବଳ ସ୍ଥାନରେ କିସ କଥାବାର୍ତ୍ତା ହେଲା ତାହାଙ୍କ ଭିତରେ। ଗ୍ରାମ ପାଶେ ବସି ଅଛ ଯେଉଁ ବାବୁ ମୋର, ନଖଖିଆ ବାବୁ ତାର ଦେବଟି ଉତ୍ତର। ଏଠି ହେଲା ବାପା, ଆଚ୍ଛା କୁନା ବଡ଼ିକୁ କେଉଁ ସ୍ଥାନରେ ଦେଖିଲା? ଧନ୍ୟବାଦ, ତାଳି ଦିଅ। କୁନା ବଣିକୁ କ'ଣ କ'ଣ କହିଲା ବାପା? ଆମେ ସେଇ ଅଠର ବହିର ସାରାଂଶ ସେଇ ପାଠରେ ଯିବା। କହିଲା, ହୈକିଲ ବଣି, ତୁ ଡାଳରେ କାହିଁକି ଥଣ୍ଡଟା ଖସୁଛୁ? ଆମ ଘରକୁ ଆ, ମୁଁ ବହୁତ ତୋତେ ମିଠା ପିଜୁଳି ଫଳ ଦେବେ, ସୁନା ତାଳିଆରେ ଭାତ ଖାଇବାକୁ ଦେବେ। ଆଚ୍ଛା ତମର ବଣି କ'ଣ କହିଲା? ଭାଇନା, ଏମିତି ସ୍ନେହ ଶ୍ରଦ୍ଧା ଥାଉ, ବନ ମୋର ହେଉଛି ଜୀବନ ଏବଂ ବନ ହେଉଛି ମୋର ପରାଣ ନିତ କହିଛି ନା ପିଲାମାନେ? ଆସ, ଏବେ ଆମେ ଜଣା ଅଜଣାର ପାଞ୍ଚଟି ପାଠକୁ ଆଲୋଚନା କରିବା।